आज आम आसी पहुँचे ढेंकानाल जिलार ही जोरंदा महिमा अलेखन पीठरे। स्थान एक आकर्षित बोली कहबिनी। यह स्थान एक शिक्षा दिए, एक सुमधुर शिक्षा दिए यही मनुष्य समाज को। जमीती जाति भेद महिमा अलेख जी आसी बहु वर्ष पूर्व महापुरुष ये स्थान को निर्मित कर जाचे। ये जो देवता होती ना आकार अच्छी ना विकार अच्छी, यहाँ आदि अच्छी ना अंत अच्छी। यह एक शून्य शून्य देवता ये। तो शून्य देवता को स्थापन कर लक्ष्य कौन रही है, कौन पाई से शून्य हो रहिले, कौन पाई ताकर कौन से आकार नहीं, कौन पाई ताकर किसी विकार नहीं, से सब समस्त जिनिस आम यही मंदिर पार्श्व आरि भितर बुलिले जापर। से जो विज्ञानी ज्ञानी संतमान साधु मैंने भितर रही से यार तथ्य किसी ग्रहण करवा। कौन रही प्रकृत यही मंदिर तथ्य, कौन रही से देवतांकर जहाँ वार्ता यही समाजपाई, कौन पाई ये शून्य रूप में रहिले, से समस्त जिनिस आम जाना। एवं यही मंदिर जो सौंदर्य बहु मनमुग्धकर सौंदर्य ताको परिलक्षित परिदर्शन करवा। आसतु जीवा वर्तमान मंदिर पारिपार्श्व सौंदर्य को देखा, से तथ्य जाना, अलौकिक दृश्य देखा। आसतु मो सहित। जय जगन्नाथ। वर्तमान आपण मैंने देखिपे यह हूँ अखंड ज्योति मंदिर। देखा मंदिर भितर कौन रही, मंदिर सौंदर्य कौन, इतिहास कौन। अखंड ज्योति मंदिर यही परिव्याप्त परिसर। स्थापन कले कि गंगा जो अच्छे से भितर बहुत वर्ष से जोग महाप्रभु उद्देश्य से आसले पृथ्वी पृष्ठ को आसिक धर्म प्रचार प्रसार कले। तापर निष्कंठन प्रचार कले जद्वारा मनीष गुड़ाक फटो पत्थर एवं अनेक गछ मान माने पूजा कर निर्जीव पूजा कर जीव को जीव आत्मा को पूजा करी जान। तो से धर्म प्रचार पर निष्काम एवं सकाम दु प्रकार जो जोटा पूजा करी चलुचे निष्काम धर्म माने शरीर आउ आत्मा भितर पूजा चलुचे। से सब गुड़ाक मनीष गुड़ाक जान समस्ते खाली ये सब बाह्य ग्रंथ चली वेदशास्त्र जहाँ लगे से गुड़ा मानु नथिले देखले जे महाप्रभु सब बड़े से प्रकार चली आत्मा सेवा होने से निष्काम धर्म स्थापन करे। जाति भेद से समय बेसी था ये जाति को से जाति ये सब जिन जाति भेद प्रथा बंध होगापी चेष्टा कले ये सब
ପୂଜା ପଥର ପୂଜା ଏସବୁ ଟିକେ ବନ୍ଦ କରିବା ପାଇଁ ଚେଷ୍ଟା କଲେ ସେ ଧର୍ମଟା ସ୍ଥାପନ କରିବ। ତ ଏଠିକି ଯେତେବେଳେ ଆସିଲେ ସେଠୁ ଚାଲିଗଲା ପରେ ତାଙ୍କର ଶରୀର ତ୍ୟାଗ କଲା ପରେ ଦେଖିଲେ ଆଉ ତ କିଛି ନାହିଁ ସେଠୁ ଏଇଟା ହଁ ସେଇଠୁ ଏ ଦିନଠାରୁ ସେଇଟା ଗୋଟେ ବତିଟି ଲଗା ହେଲା ଯେଉଁଥିରେ ଝିଅ ଦ୍ୱାରା ଚାଲିଛି ଆଜି ପର୍ଯ୍ୟନ୍ତ 1802 ଆଜି ପର୍ଯ୍ୟନ୍ତ ଚାଲିଛି ଚାଲିଛି ଏବେ ଇଏ ଲିଭି ନାହିଁ ଏଇଟା ଲିଭିଟା ହେଲା ସେ ଜ୍ୟୋତିଟା ଲିଭିବ ଚାଲିଛି ଚାଲିଥିବ ଯେତେ ଦିନ ପର୍ଯ୍ୟନ୍ତ ଥିବ। ଆମ କେତେ ପୁରୁଷ ଗଲେଣି ଆମେ ଅଛୁ ବର୍ତ୍ତମାନ ଏବେ କ'ଣ ହେବ କିଏ ଜାଣିଛି କେତେବେଳେ କ'ଣ ହେବ। ଠାକୁରଙ୍କର କିଛି ଏଠି ଆଉ କିଛି ଅଲଗା ଭଗବାନ ଅଲଗା ପୂଜା କିଛି ପୂଜି କିଛି କିଛି ନାହିଁ ଖାଲି ପୂଜା ପୂଜି କିଛି ନୀତିକାନ୍ତି କିଛି ନାହିଁ ଖାଲି ଏଇଟା କ'ଣ ହେବ ଏଇଟା ଠିକ୍ 5ଟାରେ ରାତି 3ଟାରେ ଦିନ 11ଟାରେ ତାକୁ ଝାଡ଼ୁ ଫାଡ଼ୁ କରାଯିବ ଚନ୍ଦନ କରିକି ଝିଟାଯିବ ତାପରେ ଘିଅ ଦିଆଯିବ ଆହୁତି କରାଯିବ ଯିଏ ଯାହା ଘିଅ ଆଣିଲା ତା ମନ ଟିକେ ଦିଆଯିବ ଆଉ ବିଶ୍ୱ ଗ୍ରହଣ ଉଦ୍ଧାର କରିବା ପାଇଁ ଜୁତା ମାଘ ସପ୍ତମୀରେ ଆମର ଝାଡ଼ବତୀ ଜଳିବ। ଏଇଠି ଝାଡ଼ବତୀ ଜଳିଲେ ସମସ୍ତେ ଜୁତାହୁତି କରିବେ ଆସିବେ ଲୋକମାନେ। ଯୋଉ ମେଳା ହୁଏ ଆମର ଜୋରନ୍ଦା ମେଳା କହନ୍ତି ଆମର ମାଘ ଶୁକ୍ଳ ଚତୁର୍ଦଶୀ ସେଇ ମେଳାରେ ଆସନ୍ତି ଲୋକମାନେ ଏଠିକି ଆସନ୍ତି ପ୍ରଦାନ କରିବା ପାଇଁ। ଆଚ୍ଛା ଏଠି ଏମିତି କିଛି ଅଛି କି ମାନେ ଯେମିତି ମାନସିକ ପ୍ରାପ୍ତି ହୁଏ ଆମେ ମାନସିକ କରିବୁ? ହଁ ଅନେକ ଲୋକ ମାନସିକ କରି ଯାଉଛନ୍ତି ମାନସିକ ପୂର୍ଣ୍ଣ ହେଉଛି ଆସୁଛନ୍ତି। ଏବେ ଅନେକ ଲୋକ ଅନେକ ପ୍ରକାର ମାନସିକ କରି ଯାଉଛନ୍ତି ତାଙ୍କ ମାନସିକ ପୂର୍ଣ୍ଣ ହେଉଛି ଆସୁଛନ୍ତି। କିନ୍ତୁ ଏଇଟା ନିଷ୍କାମ ଧର୍ମ ଏଠି ଅମୁକାଟା ହେଇଯିବ ସେଇଟା ମୁଁ କରିବି ଏସବୁ କାମ ନାହିଁ ଭଙ୍ଗ ଭାବ ଏଠି କିଛି ରହିବ କିଛି ନାହିଁ। ମୁଁ କରିବି ଯେ ମୋ ଦ୍ୱାରା ଚାଲୁଛି କି ମୁଁ ଏଇଟା କରିଛି ଏସବୁ ଜିନିଷ ସେ ପରାମର୍ଶ ସବୁ କରି ଚାଲିଛି। ଆମେ ନିମିତ୍ତ ମାତ୍ର ମାଧ୍ୟମ ହଁ ମାଧ୍ୟମ ତ ଇଏ ହେବ। ତାପରେ ଏଇ ଯେଉଁ ପଥର ଫଟୋ ଏସବୁ ପୂଜାପୂଜି ଯେନ୍ ଚାଲି ଏସବୁ ଯେ ବନ୍ଦ ହେବ। ଆତ୍ମା ସେବା ଦ୍ୱାରା ହେବ ମଣିଷ ମଣିଷକୁ ଭଲ ପାଇବ ପରିବାରକୁ ଭଲ ପାଇବ ବାପା ମାଆକୁ ଭଲ ପାଇବ ସେ ନିଜ ପରିବାର ଭିତରେ ନିଜ ସ୍ତ୍ରୀକୁ ଭଲ ପାଇବ ଏବଂ ସତ୍ୟ ପଛରେ ଚାଲିବେ ସମସ୍ତେ ହିଂସା ଏଗୁଡ଼ାକ ମାନେ ଆମେ କହୁଛେ ଇଏ ହେଲେ ଆମର ଅଲେଖ ବାବା ଯାଙ୍କର ଆଦି ନାହିଁ ଅନ୍ତ ନାହିଁ ପ୍ରକୃତ ଆକାର ନାହିଁ ନା ବିକାର ନାହିଁ। ତ ସେଇ ଇଏରେ କହିବାକୁ ଗଲେ ପ୍ରକୃତରେ ଯେଉଁ ଅଲେଖ ବାବା ଅଛନ୍ତି ବା ମହିମା ଅଛି ସେ କ'ଣ ପରିଦର୍ଶନ କ'ଣ କରିବାକୁ ଜଣାଇବା ପାଇଁ ଚାହୁଁଛନ୍ତି ଲୋକଙ୍କୁ ଯେ କିଛି ପ୍ରକୃତରେ ଭଗବାନ ବୋଲି ନାହାନ୍ତି ନା କ'ଣ ତାଙ୍କର ପ୍ରକୃତ ଲକ୍ଷ୍ୟ କ'ଣ ଯେ ଲୋକମାନେ ଇଏ ଜାଣନ୍ତି? ଶୁଣନ୍ତୁ ଭଗବାନ ହେଉଛି ଏମିତି ଲୋକମାନେ ବର୍ତ୍ତମାନ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି ବା ମହାଦେବଙ୍କୁ ପୂଜା କରୁଛନ୍ତି ମାଆଙ୍କୁ ପୂଜା କରୁଛନ୍ତି ବିଭିନ୍ନ ପ୍ରକାର ଦେବାଦେବୀ ସମସ୍ତଙ୍କୁ ରଖନ୍ତି କିନ୍ତୁ ଇଏ ଯେଉଁ ମହିମାଙ୍କର ଭଗବାନ କେହି ସଦୃଶ ନାହାନ୍ତି ଆକାର ନାହାନ୍ତି ବିକାର ନାହାନ୍ତି ଆମେ ଜାଣିଛୁ। ତ ସେଇଥିରେ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ଲୋକମାନଙ୍କୁ? ଏଇଟା ହେଉଛି ଆତ୍ମା ସେବା ପାଇଁ ଆତ୍ମାକୁ ପୂଜା କରିବା ପାଇଁ ଚାହୁଁଛନ୍ତି ହେଲା। ଯେମିତି ମୋ ପିତା ମାତା କିଏ ଜନ୍ମ ଦେଇଛି ତାଙ୍କୁ ସେବା କରିବା କାମ ଅତିଥି ଆସିଲା ତାଙ୍କୁ ସେବା କରିବା କାମ ଏ ପୃଥିବୀରେ ଯଦି ଜୀବଜନ୍ତୁ ତାର ଜୀବଜନ୍ତୁ ଅଛି ସମସ୍ତଙ୍କୁ ସେବା କରିବା କାମ କୌଣସି ହିଂସା ଭାବ ଦେଖେଇବା ଏଇ ପ୍ରକାର ଜିନିଷ। ଆଚ୍ଛା ଏଇ ଯେଉଁ ପାରିପାର୍ଶ୍ୱରେ ଯେତେ ସବୁ ରହିଲେ ମନ୍ଦିର ଏଠି ଅଛନ୍ତି ମନ୍ଦିର ସେପଟ ଆମେ ଦେଖିକି ଆସିଲୁ ଆଦି ମନ୍ଦିର ଏମାନଙ୍କର ସମସ୍ତଙ୍କର ସମସ୍ତ ସହିତ ସାମଞ୍ଜସ୍ୟ ରହୁଛି ନା ଅଲଗା ଅଲଗା ସବୁ? ସାମଞ୍ଜସ୍ୟ ରହୁଛି କହିଲେ ଆମର କୋପନୀ ସମାଜ ଗୋଟେ ଅଛି ଏବଂ ବକୁଲି ସମାଜଟେ ଅଛି ନିଜର କାର୍ଯ୍ୟକ୍ରମ କରି ଚାଲିଛନ୍ତି। କୌପୁନୀ ସମାଜ ଆଉ ବକଳ ସମାଜ ହଁ ଏଇଟା ଅଛନ୍ତି ମାନେ କୌପୁନୀ ମାନେ ଧାରଣ କରିବେ ଆଉ ବକଳକୁ ମାନେ ଧାରଣ କରିବେ ଦୁଇ ସମ୍ପ୍ରଦାୟ ଅଲଗା। ଆଚ୍ଛା ଆଚ୍ଛା କାର୍ଯ୍ୟକ୍ରମ ଏକା ସବୁ ଅନେକ ମହିମା ସମସ୍ତେ କହୁଛନ୍ତି ସମସ୍ତେ ଏକା କହୁଛନ୍ତି।
ଦେଖିପାରୁଥିବେ ଏଇ ଯେଉଁ ବଡ଼ ଘଣ୍ଟି ରହିଛି ଏହାକୁ ସର୍ବଶ୍ରେଷ୍ଠ ଘଣ୍ଟି ବୋଲି ଯାହା ଲିପିବଦ୍ଧ ଅଛି ଇତିହାସରେ ଆପଣ ଏହି ସ୍ଥାନକୁ ଆସିଲେ ଦେଖିପାରିବେ। ଏହା ଏହି ସୁନ୍ଦର ମନ୍ଦିର ପାର୍ଶ୍ୱରେ ରହିଛି। ଏହି ମନ୍ଦିରରେ ରହିଛି 4 ଦ୍ୱାର।